ତରଭାଟାରେ ଥିବା ବିଦେଶୀ ମଦ ଦୋକାନରୁ ଚୋରି। ପାଖାପାଖି 7 ଲକ୍ଷ ଟଙ୍କାର ମଦ ଚୋରି ହୋଇଥିବା ଜଣାଯାଇଛି। ଗତକାଲି ବିଳମ୍ବିତ ରାତ୍ରିରେ ଚୋରମାନେ ଦୋକାନର ସଟର ତାଳା ଭାଙ୍ଗି ମଦ ଚୋରି କରିବା ସହ ଦୋକାନରେ ଲାଗିଥିବା ସିସିଟିଭିର ଡିଭିଆର୍ ଏବଂ ହାର୍ଡଡିସ୍କ ନେଇଯାଇଛନ୍ତି। ଖବର ପାଇ ତରଭା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଇଏସି ସୁବ୍ରତ କୁମାର ପାଣିଗ୍ରାହୀ, ଏସ୍ଆଇ ଜୟତି କେଶରୀ ସାହୁ ନିକଟରେ ଥିବା ଦୋକାନମାନଙ୍କର ସିସିଟିଭି ଫୁଟେଜ ସଂଗ୍ରହକାରୀ ଚୋରମାନଙ୍କୁ ଧରିବା ପାଇଁ ଅଧିକ ତଦନ୍ତ ଚଳାଇଥିବା ସୂଚନା ରହିଛି। ପ୍ରକାଶ ଥାଉ ଯେ ବିଦେଶୀ ମଦ ଦୋକାନ ପାଖରେ ଥିବା ହରିହର ଗ୍ୟାରେଜରୁ ମଧ୍ୟ କିଛି ମାସ ତଳେ ଲକ୍ଷାଧିକ ଟଙ୍କାର ଜିନିଷ ଚୋରି ହୋଇଥିଲା। ଚୋରମାନେ ଚାରିଚକିଆ ଗାଡ଼ିରେ ଆସି ଚୋରି କରି ଖସି ପଳାଇଥିଲେ। ତରଭା ସହରରେ ବିଗତ ଦିନରେ ଚୋରି, ହତ୍ୟା, ଅସାମାଜିକ କାର୍ଯ୍ୟକଳାପ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହାକି ପୋଲିସର ମୁଣ୍ଡବ୍ୟଥାର କାରଣ ସାଜିଥିବା ବେଳେ ସହରବାସୀ ନିଜକୁ ଅସୁରକ୍ଷିତ ମନେ କରୁଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ।